ମାନେ ହାପି କୁମାର ପୂର୍ଣ୍ଣିମା ଆଣ୍ଡ ଗଜଲକ୍ଷ୍ମୀ ପୂଜା। ଆଜି ହେଉଛି ସବୁଠୁ ସୁନ୍ଦର ଦିନଟିଏ। ହେଲେ କ'ଣ ହେବ, ଏ ନିଆଁ ନଗା ବର୍ଷା କ'ଣ ଛାଡ଼ୁଛି? ତାର କିନ୍ତୁ ଛୁଟି ନାହିଁ। ସମସ୍ତଙ୍କର ଛୁଟି ହେଉଛି, ଏ ବର୍ଷାର କିନ୍ତୁ ଛୁଟି ହେଉନାହିଁ। ତା ସହିତ ଆମର ବି ଛୁଟି ନାହିଁ। ପୂଜା ହେଉ, ପର୍ବ ହେଉ, ଯାହା ବି ହେଉ, ଆମର ନିତିଦିନିଆ କାମ। TV serial double repeat telecast ହେଲା ବେଳକୁ ଲୋକଙ୍କୁ ବିରକ୍ତି ଲାଗୁଛି। ଆମର କିନ୍ତୁ ନିତିଦିନିଆ ସେଇ ଗୋଟିଏ କାମ କରି କରିକି ବିରକ୍ତି ଲାଗିଲାନି। ହେଲେ କ'ଣ ହେବ, ଆମର ଛୁଟି ନାହିଁ। ସମସ୍ତଙ୍କର 6 ଘଣ୍ଟା ତ ଡ୍ୟୁଟି, ଆମର 12 ଘଣ୍ଟା ନୁହଁ, 18 ଘଣ୍ଟା ଡ୍ୟୁଟି। ଛାଡ଼, ପୂଜା ପର୍ବରେ ଟିକେ ସଜବାଜ ହେଇ ଟିକେ ନୂଆ ଶାଢ଼ୀ ପିନ୍ଧିଦେଲେ ବାସ୍, ସେଇଥିରେ ଆମର ଖୁସି। ଆଉ ଛାଡ଼, କହିକି ଲାଭ କ'ଣ? ଆମର ତ ଟିକେ ଯଦି ସଜବାଜ ହେଇଗଲ, କହିବେ ଦେଖ କେତେ ଫୁଲେଇ ହେଉଛି। ଛାଡ଼, ଲୋକଙ୍କ କଥାରୁ ଆମକୁ କ'ଣ ମିଳିବ? କ'ଣ ସଜବାଜ ହେଇ ବସିବା? ନାଇଁ ରେ ବାବା, ସେ ଭାଗ୍ୟ ଆମର ନାହିଁ। ୱାର୍କରେ ଲାଗିଯିବା। ତ ଲୁଗା ଟିକେ ସେ ଛାତ ଉପରେ ଶୁଖେଇ ଦେଇଥିଲା। ଆଉ ଏ ଛାତ ଉପରେ ଲୁଗା ଶୁଖେଇବା ଯେ ଏତେ କଷ୍ଟ, ତୁ ଛାତ ଉପରୁ ଦୌଡ଼ି ଦୌଡ଼ି ମଣିଷ ମରିଯାଉଛି। ନିଆଁ ବର୍ଷା କ'ଣ କରେଇ ଦେଉଛି? ତାପରେ ରୋଷେଇବାସ ସାରି ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆଉ ମୁଁ ବି ଟିକେ ଭୋଗ ଖାଇ ଦେଇଥିଲି। ଆଉ ତାପରେ କ'ଣ, ତାପରେ ସଜବାଜ ହେଇଛୁ ମାନେ ଟିକେ ଯଦି ରିଲ୍ସ ନ କରିବା ତାହେଲେ କ'ଣ ଚଳିବ? ଆମର ଦୋଷ ଖୋଜିବା ତ ପଡ଼ିଶା ଘର ଲୋକ ଅଛନ୍ତି ନା। ତ ଆମକୁ ଆମର ନିଜର ଖୁସି ବାଛି ନେବା ଉଚିତ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ସବୁବେଳେ ସେଇଥିରେ ହିଁ ଖୁସି ରହିବା ଦରକାର। ତ ମୁଁ ସବୁବେଳେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରେ। ତ ଦୁଃଖରେ ରହିଲେ କିଏ କ'ଣ ଦେବେ? ଓଲଟି ତୁମ ଉପରେ ସମସ୍ତେ ହସିବେ। ତ ସବୁବେଳେ ଅନ୍ୟକୁ ଯଦି ଜଳେଇବା ପାଇଁ ଚାହୁଁଛ